ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ବାଇବେଲ ମଧ୍ୟରୁ ଗୋଟିଏ ବିଷୟ, ପ୍ରଭୁ ଯୀଶୁଙ୍କର ଗୋଟିଏ ଘଟଣାବଳୀ ମୁଁ ଆଜି କହିବା ନିମନ୍ତେ ଚାହୁଁଅଛି। ଆଉ ବାଇବେଲରୁ ଆପଣମାନେ ପାଇପାରିବେ ଯେ ମାଥିଉ 24 ପର୍ବ 13 ପଦ। ଆଉ ସେଇଠି ଲେଖା ହୋଇଛି, "ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହେବ।" ଏ ବିଷୟକୁ ନେଇକି ଆମେ କିଭଳି ଭାବରେ ପରିତ୍ରାଣ ପାଇବା, ସେ ବିଷୟ ନେଇ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହିବା ନିମନ୍ତେ ଚାହିଁବି ଅଳ୍ପ ସମୟ ନିମନ୍ତେ। ଦୟାକରି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଲୋକମାନଙ୍କ ନିକଟକୁ ଯିବ, ଲୋକମାନେ ଶୁଣିବେ ଏବଂ ଶାନ୍ତି ପାଇବେ, ଦୁଃଖରୁ ଲାଭ ପାଇପାରିବେ। ଏହି ସମୟରେ ମୁଁ ଗୋଟେ ବିଷୟ କହିବା ନିମନ୍ତେ ଚାହିଁବି। ଲୂକ ଲିଖିତ ସୁସମାଚାର ତାର 17 ପର୍ବ 11 ପଦରୁ 19 ପଦ ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ ସେଠି ଉଲ୍ଲେଖ କରାହେଇଛି ଯେ କୌଣସି ଗୋଟେ ସ୍ଥାନରେ 10 ଜଣ କୁଷ୍ଠି ରୋଗ ଥିଲେ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ରାସ୍ତା ଦେଇକି ଯାଉଥିଲେ, ଯୋଉଠିକି କୁଷ୍ଠି ସେ 10 ଜଣ କୁଷ୍ଠି ରୋଗୀ ସେଠି ରହିଥିଲେ। ଆଉ ଯାଉଥିବା ସମୟରେ ଯେତେବେଳେ ସେ 10 ଜଣ କୁଷ୍ଠି ରୋଗୀ, କୁଷ୍ଠ ରୋଗୀ ଯେତେବେଳେ ଜାଣିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି, ଆଉ ସେଇ ସମୟରେ ସେମାନେ ଯୀଶୁଙ୍କ ନିକଟକୁ ଆସିକି ତାଙ୍କର ଏଇ ରୋଗ ବିଷୟରେ ତାଙ୍କୁ କହୁଅଛନ୍ତି। ଆଉ ଏଇ ସମୟରେ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, "ଯାଅ, ତୁମେମାନେ ଯାଇ ଯାଜକମାନଙ୍କ ନିକଟକୁ ଦେଖାଅ।" ଆଉ ସେ ସମୟରେ କ'ଣ ହେଉଥିଲା ଯେ ଯେଉଁ ଗ୍ରାମମାନଙ୍କରେ, ଯେଉଁ ଅଞ୍ଚଳରେ କୁଷ୍ଠ ରୋଗୀ ସବୁ ରହୁଥିଲେ, ସେମାନଙ୍କୁ ଲୋକମାନେ ଗ୍ରାମରୁ ବାହାରେ ରଖିଦେଉଥିଲେ ଆଉ ସେମାନେ ଗ୍ରାମକୁ ପୁରାଉନଥିଲେ, କାରଣ ସେମାନେ ଅଶୁଚି ଅଶୁଚି ବୋଲି ଭାବୁଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ ଯେ ତୁମେ ଯାଅ, ଯାଜକମାନଙ୍କୁ ଦେଖାଅ, ଆଉ ସେଇ ସମୟରେ ସେଇ 10 ଜଣ କୁଷ୍ଠି ରୋଗୀ ସେମାନେ ବିଶ୍ୱାସ କଲେ ଯୀଶୁଙ୍କ ଉପରେ। ଆଉ ସେମାନେ ଯାଉଛନ୍ତି ସେ ନିଜ ଗ୍ରାମକୁ। ଆଉ ଯିବା ସମୟରେ ଯେତେବେଳେ ଅଧ ରାସ୍ତା ପର୍ଯ୍ୟନ୍ତ ଯାଇଅଛନ୍ତି, ଆଉ ସେତେବେଳେ ସେମାନେ ଦେଖିଲେ ଯେ ସେମାନଙ୍କର ଯେଉଁ କୁଷ୍ଠ ରୋଗ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଅଛି। ଆଉ ସେଇ ସମୟରେ କ'ଣ ହୋଇଛି, ସମସ୍ତେ ଗ୍ରାମ ମଧ୍ୟକୁ ଚାଲିଗଲେ, କିନ୍ତୁ ଜଣେ ବିଜାତି ଲୋକ ଥିଲା, ଯିଏକି ଦେଖିଲା ଯେ ସେ ସୁସ୍ଥ ପାଇଅଛି। ଆଉ ସେଇ ସମୟରେ ସେଇ ସ୍ଥାନରୁ ସେ ଫେରିକି ଦୌଡ଼ି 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 ଆସିଲା ଆଉ ଯୀଶୁଙ୍କ ନିକଟରେ ଚରଣ ତଳେ ପଡ଼ିଗଲା। ଆଉ ସେ କହିଲା, "ପ୍ରଭୁ, ପ୍ରଭୁ।" ସେ ଚରଣ ତଳେ ପଡ଼ିକି ପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲା। ଆଉ ସେ ସମୟରେ ପ୍ରଭୁ ଯୀଶୁ କହିଲେ, "ମୁଁ ତ 10 ଜଣ ଲୋକଙ୍କୁ ମୁଁ କହିଥିଲି, ସେ ଗ୍ରାମକୁ ଯାଅ, ଯାଜକମାନଙ୍କୁ ଦେଖାଅ। ଆଉ ଯେତେବେଳେ 10 ଜଣ ତୁମେ ଯାଇଥିଲ, 10 ଜଣ କ'ଣ ସୁସ୍ଥ ହେଲେ ନାହିଁ? କେବଳ ଜଣେ ସୁସ୍ଥ ହେଲା। କିନ୍ତୁ ପ୍ରକୃତିରେ ପ୍ରିୟମାନେ, ସମସ୍ତେ ସୁସ୍ଥତା ଲାଭ କଲେ, କିନ୍ତୁ ଜଣେ ବିଜାତୀୟ ଲୋକ ଥିଲା, ଯିଏକି ପ୍ରଭୁଙ୍କୁ ଆଗରୁ ମଧ୍ୟ ଜାଣିନଥିଲା। ସେ ଦୌଡ଼ି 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 ଆସିକରି ପ୍ରଭୁଙ୍କର ପ୍ରଶଂସା କରୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କର ଚରଣ ତଳେ ପଡ଼ିଯାଉଛି।" ଆଉ ପ୍ରଭୁ ବହୁତ ଖୁସି ହେଇଗଲେ ପ୍ରଭୁ ଯୀଶୁ। ଆଉ ତାଙ୍କୁ କହିଲେ, "ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ପ୍ରିୟମାନେ, ଏଠି ଆମେ ଗୋଟେ ବିଷୟ ଆମେ ଦେଖିବା ଯେ ଆମର ଶିକ୍ଷଣୀୟ ବିଷୟ କ'ଣ ଅଟେ। ଏ ଯେଉଁ ଘଟଣାବଳୀରୁ ଆମର ଶିକ୍ଷଣୀୟ ବିଷୟ ଏହା ଅଟେ, ଯେତେବେଳେ ପ୍ରଭୁ ଯୀଶୁ କହିଲେ ଯେ ତୁମେମାନେ ଯାଜକ ନିକଟକୁ ଯାଅ ଆଉ ନିଜକୁ ଦେଖାଅ, ସେଇ ସମୟରେ ସେମାନେ ବିଶ୍ୱାସ କଲେ, ଯୀଶୁଙ୍କର କଥାକୁ ଶୁଣିଲେ। ପ୍ରଥମ ବିଷୟ ହେଉଛି ଯୀଶୁଙ୍କର କଥାକୁ ଶୁଣିଲେ। ଦ୍ୱିତୀୟ ବିଷୟ ହେଉଛି ଯେ ଯେତେବେଳେ ପ୍ରଭୁ ଯୀଶୁ କହିଲେ, "ଯାଅ, ଯାଜକମାନଙ୍କ ନିକଟରେ ଦେଖାଅ", ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ସେମାନେ କାର୍ଯ୍ୟରେ ପରିଣତ କଲେ। କାର୍ଯ୍ୟରେ କ'ଣ ପରିଣତ କଲେ? ସେମାନେ ଯିବାକୁ ବାହାରିଲେ, ଚାଲିଗଲେ ସେ ସ୍ଥାନରୁ। ସେମାନେ ଭାବି ପାରିଥାନ୍ତି ଯେ ଆମର ତ କୁଷ୍ଠ ରୋଗ ଠିକ୍ ହୋଇନାହିଁ ଆଉ ଗ୍ରାମକୁ ଗଲେ ଆମକୁ ପୁରାଇ ଦେବେ ନାହିଁ, ଆମେ ତ ଅଶୁଚି ଅଶୁଚି ଅବସ୍ଥାରେ ଆମେ ଅଛୁ। କିନ୍ତୁ ପ୍ରିୟମାନେ, ସେମାନେ ପ୍ରଥମରେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଙ୍କର କଥାକୁ ଶୁଣିଲେ, ଦ୍ୱିତୀୟରେ କାର୍ଯ୍ୟରେ ପରିଣତ କଲେ, ତାହାପରେ ସେମାନେ ଅଧ ରାସ୍ତା ଗଲା ପରେ ସେମାନେ ସୁସ୍ଥତା ଲାଭ କଲେ। ଆଉ ତାହାପରେ ସେମାନଙ୍କ ମଧ୍ୟରୁ ଜଣେ ଆସି ପ୍ରଭୁ ଯୀଶୁଙ୍କର ଗୋଡ଼ ତଳେ ପଡ଼ି ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରୁଅଛି। ପ୍ରିୟମାନେ, ଆଜି ଆମେ କ'ଣ କରୁଅଛୁ? ଯେତେବେଳେ ପ୍ରଭୁଙ୍କ ନିକଟରେ ଆମର ଦୁଃଖ ସମୟ ଆସୁଛି, ଆମେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇ ସମୟରେ ଆମେ ପ୍ରଭୁଙ୍କ ନିକଟରେ ଆମେ ଦୌଡ଼ି ଯାଇକି ପ୍ରାର୍ଥନା କରୁଅଛୁ, "ପ୍ରଭୁ, ମୋତେ ସୁସ୍ଥତା ଦିଅ।" ଏଇ କରୋନା ସମୟରେ ମଧ୍ୟ ଅନେକ ଲୋକମାନେ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଲେ, କରୋନା ରୋଗରେ ପଡ଼ିଲେ, ଅନେକ ଦୁଃଖ କଷ୍ଟ ପାଇଲେ। ଲୋକମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଅନେକ ଲୋକ ସୁସ୍ଥ ହେଲେ ପ୍ରିୟମାନେ। କିନ୍ତୁ ସୁସ୍ଥ ହେଲେ ସତ କଥା, କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣ ଆଜି ପ୍ରଭୁଙ୍କ ନିକଟକୁ ଦୌଡ଼ି ଆସୁଅଛନ୍ତି ପ୍ରିୟମାନେ, ଆଉ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ଯେତେବେଳେ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଫେରୁଛନ୍ତି, ପ୍ରକୃତରେ ସେମାନେ ସୁସ୍ଥତା ଲାଭ କରୁଅଛନ୍ତି ଆଉ ପରିତ୍ରାଣ ପ୍ରାପ୍ତ ମଧ୍ୟ ହେଉଅଛନ୍ତି। ମୋର ଗୋଟିଏ ବିଷୟ କହିବାର ଅର୍ଥ ଏହା ଅଟେ ଯେ ଆମେ ଯଦି କୁଷ୍ଠ ରୋଗରେ ପଡ଼ିନାହୁଁ, କିନ୍ତୁ ଆମେ ପାପ ରୋଗରେ ଆଜି ଆମେ ପଡ଼ିଯାଇଅଛୁ ପ୍ରିୟମାନେ। ଅନେକ ପ୍ରକାର ପାପରେ ଆମେ ଜଡ଼ିତ ଅଛୁ, ଅନେକ ପ୍ରକାର ପାପ ରୋଗରେ ଆମେ ପଡ଼ିଯାଇଅଛୁ, ଯାହାଦ୍ୱାରା କି ଆମେ ସୁସ୍ଥତା ଆତ୍ମିକ ଭାବରେ ଆମେ ସୁସ୍ଥତା ପାଇପାରୁନାହୁଁ ପ୍ରିୟମାନେ। ତେଣୁକରି ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କର ବାକ୍ୟକୁ ପଢ଼ିବା, ବାକ୍ୟକୁ ବାଇବେଲକୁ ଅଧ୍ୟୟନ କରିବା, ତାହେଲେ ପ୍ରିୟମାନେ ସେ ମଧ୍ୟରେ ତା ମଧ୍ୟରେ ଯାହା ଲେଖା ହୋଇଛି ତାହାକୁ ଆମେ ପ୍ରଥମରେ ଶୁଣିବା। ବାକ୍ୟରେ କ'ଣ ଲେଖା ହୋଇଛି ତାହାକୁ ପ୍ରଥମେ ଆମେ ଶୁଣିବା। ଦ୍ୱିତୀୟରେ ପ୍ରିୟମାନେ, ଯେଉଁ ବିଷୟ କୁହାଯାଉଛି ତାହାକୁ ଆମେ କାର୍ଯ୍ୟରେ ପରିଣତ କରିବା, କାରଣ ବିଶ୍ୱାସ କର୍ମ ବିନା ମୃତ ଅଟେ। ତେଣୁ ଆମକୁ ଦ୍ୱିତୀୟରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ପ୍ରିୟମାନେ। ଆଉ ଯେତେବେଳେ ଆମେ ସୁସ୍ଥତା ଲାଭ କରୁଅଛୁ, ପ୍ରଭୁଙ୍କର ସେ ସାନ୍ନିଧ୍ୟକୁ ପାଉଅଛୁ, ସେତେବେଳେ ଯେତେବେଳେ ଆମେ ଆତ୍ମିକ ଜୀବନରେ ସୁସ୍ଥତା ପାଉଅଛୁ, ସେଇ ସମୟରେ ପ୍ରିୟମାନେ ଆମକୁ ଦୌଡ଼ିକି ଆସିକି ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଦେବେ ଆଉ ଆମେ ସବୁଦିନ ନିମନ୍ତେ ପରିତ୍ରାଣ ପ୍ରାପ୍ତ ହୋଇପାରିବା ପ୍ରିୟମାନେ। କିନ୍ତୁ ଆଜି ଆମେ କ'ଣ କରୁଛୁ? ବିଭିନ୍ନ ପ୍ରକାର ସମସ୍ୟା ଥିଲେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆମେ ସୁସ୍ଥତା ଲାଭ କରୁଛୁ, ଆମର ସମସ୍ୟା ଯେତେବେଳେ ଚାଲି ଯାଉଅଛି, ସେଇ ସମୟରେ ଆମେମାନେ ପ୍ରଭୁଙ୍କୁ ଆମେ ଭୁଲି ଯାଉଅଛୁ ପ୍ରିୟମାନେ। ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହୁଁ, ପ୍ରଭୁଙ୍କର ଚରଣ ତଳକୁ ଆସିପାରୁନାହୁଁ, ତାଙ୍କର ଯେଉଁ ପରିତ୍ରାଣକୁ ଆମର ଯେଉଁ ପରିତ୍ରାଣ ପ୍ରାପ୍ତ ହୋଇପାରୁନାହିଁ ଏଇ କାରଣ ପାଇଁ। ଆଉ ଶେଷରେ ଆମେ ଯେମିତିକୁ ସେମିତି ଆମେ ରହିଯାଉଅଛୁ ପ୍ରିୟମାନେ। ଆଉ ସେ ସମୟରେ କହୁଛୁ ଯେ ଆମେ ପ୍ରାର୍ଥନା ତ କରିଥିଲୁ, କିନ୍ତୁ କୌଣସି ପ୍ରକାର ଲାଭ ହେଲା ନାହିଁ। ଆମେ ଯେତେବେଳେ ସୁସ୍ଥତା ପାଇଲୁ, କେତେ କେତେ ଜଣ ଆମେ ଆଜି ପ୍ରଭୁଙ୍କ ନିକଟରେ ଠିକ୍ ଆହୁରି ପ୍ରଭୁଙ୍କର ପ୍ରଶଂସା କରି ତାଙ୍କର ଚରଣ ତଳେ ଆଜି ଆମେ ରହିଅଛୁ ପ୍ରିୟମାନେ। ତେଣୁ ଏଇ ଯେଉଁ 10 ଜଣ କୁଷ୍ଠି ରୋଗ ଥିଲେ, ରୋଗୀ ଥିଲେ, ସେମାନେ ଗଲେ, କିନ୍ତୁ 9 ଜଣ ପଳେଇଗଲେ, ଜଣେ ମାତ୍ର ଯିଏକି ପ୍ରଭୁଙ୍କ ନିକଟକୁ ଫେରିଥିଲା। ଆଉ ତା ପାଇଁ ପ୍ରଭୁ କହୁଛନ୍ତି, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଦ୍ୱିତୀୟ ଥର ସେ ଯାଉଅଛନ୍ତି, କିନ୍ତୁ ସେ ଯେଉଁ 9 ଜଣ ଅଛନ୍ତି ସେମାନଙ୍କର ଅବସ୍ଥା ସୁସ୍ଥ ହେଲା ପରେ କ'ଣ ହେବ ସେଟା ଆମେ ଜାଣିନାହୁଁ, ଆପଣମାନେ ଠିକ୍ ବୁଝିପାରୁଛନ୍ତି। ତେଣୁ ଆମେ ଅନେକ ଲୋକ ସୁସ୍ଥତା ଲାଭ କରିବା ପାଇଁ ପ୍ରଭୁଙ୍କ ନିକଟକୁ ଆସୁ, କିନ୍ତୁ 1% ବହୁତ କମ୍ ଲୋକ ଯେଉଁମାନେ କି ପ୍ରଭୁଙ୍କ ଚରଣ ତଳେ ଆସନ୍ତି। ଏହିପରି ବ୍ୟକ୍ତିମାନଙ୍କୁ ପ୍ରଭୁ ଚାହୁଁଅଛନ୍ତି ପ୍ରିୟମାନେ। ଲେଖା ହେଇଛି ଯେ ଯିଏ କ'ଣ ଜଣେ ସେ ବିଜାତୀୟ ବ୍ୟକ୍ତି ଥିଲା ଯିଏକି ଦୌଡ଼ି ଆସିକି ପ୍ରଭୁଙ୍କ ପ୍ରଶଂସା କଲା। ଲେଖା ଅଛି ଯେ ଯେଉଁମାନେ ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ। ତେଣୁ ପ୍ରିୟମାନେ, ଆମେ ପ୍ରଥମେ ବାକ୍ୟକୁ ପଢ଼ିବା, ଯୀଶୁଙ୍କର କଥାକୁ ଆମେ ଶୁଣିବା, ତାପରେ ଆମେ କାର୍ଯ୍ୟରେ ପରିଣତ କରିବା ପ୍ରିୟମାନେ। କାର୍ଯ୍ୟରେ ପରିଣତ କରିବା ଆଉ ପ୍ରଭୁଙ୍କର ଆମେ ଗୌରବ କରିବା, ପ୍ରଶଂସା କରିବା, ତାଙ୍କର ଚରଣ ତଳେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ଦ୍ୱାରା ସମସ୍ତ ବିଷୟ ସମ୍ଭବ ହୋଇପାରିବ ପ୍ରିୟମାନେ, ଆଉ ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ଏ ଅଳ୍ପ ବିଷୟ ବୁଝିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଏଇ ଛୋଟିଆ ଯେଉଁ ବାକ୍ୟ ମୁଁ ଦେଲି ଆପଣମାନଙ୍କୁ, ଆପଣମାନେ ଅନେକ ଲୋକଙ୍କ ନିକଟରେ ସେୟାର କରନ୍ତୁ, ଯେପରିକି ସମସ୍ତେ ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ଧନ୍ୟବାଦ।